હેલો ડિયર સ્ટુડન્ટ્સ, વેલકમ ટુ KSM ટ્યુટોરિયલ. આજે અમે નવમ શ્રેણી જીવવિજ્ઞાન બહિર ચતુર્થ અધ્યાય ખાદ્ય સંપદર ઉન્નતીકરણ વિષયરે આલોચના કરવા. ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ଖାଦ୍ୟ ସମ୍ପଦର ଉନ୍ନତିକରଣରେ ଖାଦ୍ୟ ସମ୍ପଦ ଏବଂ ଶସ୍ୟ ଜାତୀୟ ଖାଦ୍ୟ, ତାପରେ ଶସ୍ୟର ଉନ୍ନତିକରଣ ବିଷୟରେ ଆଲୋଚନା କରିଥିଲେ. ଆଜି ଆମେ ପୋଷକର ବ୍ୟବହାର ବିଷୟରେ ଆଲୋଚନା କରିବା. ଦେଖ, ପୋଷକର ବ୍ୟବହାର, ତ ଦେଖ, ଏଇ ଉଦ୍ଭିଦର ଯେଉଁ ବୃଦ୍ଧି ଏବଂ ତାର ବିକାଶ ନିମନ୍ତେ ସର୍ବଦା କ'ଣ ପୋଷକର ନିହାତି ଦରକାର, ପୋଷକର ବ୍ୟବହାର ଦରକାର. ପୋଷକ ଯଦି ନଦେବା ସେ ଉଦ୍ଭିଦଟା କ'ଣ ହବ, ସେ ତାର ବୃଦ୍ଧି ହବ ନାହିଁ, ତାର ବିକାଶ ହବ ନାହିଁ, ବୁଝିହେଲା କି ନାହିଁ? ତ ଦେଖ, ଲେଖା ହେଇଛି, ତେଣୁ ଆମର ଏଇ ପୋଷକର ମାନେ ପୋଷକର ବ୍ୟବହାରକୁ ଆମେ କ'ଣ ନା, ଦୁଇ ପ୍ରକାର ପୋଷକ ଅଛି, ଗୋଟେ ହେଉଛି ସ୍ଥୂଳ ପୋଷକ ଆଉ ଗୋଟେ ହେଉଛି ସୂକ୍ଷ୍ମ ପୋଷକ, ବୁଝିହେଲା କି ନାହିଁ? ତ ଏଇ ପୋଷକର ହେଉଛି ମୁଖ୍ୟ ଭଣ୍ଡାର କିଏ ନା, ପୋଷକର ମୁଖ୍ୟ ଭଣ୍ଡାର ହେଉଛି ଆମର ସାର, ବୁଝିହେଲା? ତ ଏଇ ସାରକୁ ହେଲା କି ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ରାସାୟନିକ ସାର ଆଉ ଗୋଟେ ହେଉଛି ଆମର ଜୈବ ସାର, ବୁଝିହେଲା? ତ ସେ ବିଷୟରେ ଆମେ ଆଲୋଚନା କରିବା ଆକୁ. ତ ଦେଖ, କ'ଣ ହେଉଛି ପୋଷକର ବ୍ୟବହାର ଆମେ କେମିତି କରିବା ଲାଗି. ତ ଦେଖ, ଯେ ଉଦ୍ଭିଦର ସାଧାରଣତଃ ଉଦ୍ଭିଦର ନିଜର ବୃଦ୍ଧି ଓ ବିକାଶ ନିମନ୍ତେ ଉଦ୍ଭିଦ ବିଭିନ୍ନ ପ୍ରକାର ସ୍ଥୂଳ ଓ ସୂକ୍ଷ୍ମ ପୋଷକ ଆବଶ୍ୟକ କରିଥାଏ. ତେଣୁ ଉଦ୍ଭିଦର ବୃଦ୍ଧି ଓ ବିକାଶ ନିମନ୍ତେ ସର୍ବଦା ପୋଷକର ବ୍ୟବହାର କରିଥାଏ ତେବେ ଉଦ୍ଭିଦ. ତେଣୁ ପୋଷକକୁ କେତେ ନା ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ଆମର ସ୍ଥୂଳ ପୋଷକ, ସ୍ଥୂଳ ପୋଷକ ଆଉ ଗୋଟେଟା ହେଲା ଆମର ସୂକ୍ଷ୍ମ ପୋଷକ. ତ ଦେଖ, ଏଇ ସ୍ଥୂଳ ପୋଷକ କାହାକୁ କୁହାଯାଏ? ସ୍ଥୂଳ ପୋଷକ ନା ଯେଉଁ ପୋଷକ ଗୁଡ଼ିକର ଉଦ୍ଭିଦ ଯେଉଁ ପୋଷକ ଗୁଡ଼ିକ ଉଦ୍ଭିଦର ଅଧିକ ମାତ୍ରା ଉଦ୍ଭିଦ କ'ଣ ଅଧିକ ମାତ୍ରା ବ୍ୟବହାର କରେ. ସ୍ଥୂଳ ପୋଷକ କ'ଣ କରେ ନା ଉଦ୍ଭିଦ ଅଧିକ ମାତ୍ରାରେ ବ୍ୟବହାର କରେ, ଅଧିକ ମାତ୍ରାରେ ବ୍ୟବହାର କରେ, ବୁଝିହେଲା କି ନାହିଁ? ଆଉ ଏଇ ସୂକ୍ଷ୍ମ ପୋଷକ ଗୁଡ଼ା କ'ଣ ନା ଉଦ୍ଭିଦ କହିଲା କି କମ୍ ମାତ୍ରାରେ ସେ ବ୍ୟବହାର କରେ, ଉଦ୍ଭିଦ କମ୍ ମାତ୍ରାରେ ବ୍ୟବହାର କରେ, ବୁଝିହେଲା? ତେଣୁ ଏଇ ଯେଉଁ ଆମର ଉଦ୍ଭିଦର ବୃଦ୍ଧି ଆଉ ବିକାଶ ନେଇ ଯେଉଁ ପୋଷକ ବ୍ୟବହାର ଅଛି, ପୋଷକ ଆମେ ଉଦ୍ଭିଦ ଯେଉଁ ମାନେ ବ୍ୟବହାର କରିଥାଏ, ତେଣୁ ଏଇ ପୋଷକକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ସ୍ଥୂଳ ପୋଷକ, ସୂକ୍ଷ୍ମ ପୋଷକ. ସ୍ଥୂଳ ପୋଷକ ତେବେ ଆମେ କ'ଣ ଜାଣିଲେ ନା ଉଦ୍ଭିଦ ଅଧିକ ମାତ୍ରାରେ ବ୍ୟବହାର କରେ, ଏବଂ ସ୍ଥୂଳ ସୂକ୍ଷ୍ମ ପୋଷକକୁ କ'ଣ କରେ ନା ଉଦ୍ଭିଦ କମ୍ ମାତ୍ରାରେ ବା ଆମର କ'ଣ କମ୍ ମାତ୍ରାରେ ବ୍ୟବହାର କରେ. ତ ଦେଖ, ଏଇ ସ୍ଥୂଳ ପୋଷକ ଯେଉଁଟା ହେଲା କି ସୂକ୍ଷ୍ମ ଏଇ ସ୍ଥୂଳ ପୋଷକ ଆଉ ଯେଉଁ ସୂକ୍ଷ୍ମ ପୋଷକ ଉଦ୍ଭିଦ ତାର ପରିବେଶରୁ ପାଇଥାଏ. ତ ଦେଖ, ଲେଖା ହେଇଛି ଏହି ପୋଷକ ଦ୍ରବ ଗୁଡ଼ିକ ମଧ୍ୟରେ କେତେକ ରାସାୟନିକ ମୌଳିକ ବସ୍ତୁ ଅନ୍ୟତମ. ତ ଦେଖ, ଆମର ଯେଉଁ ସ୍ଥୂଳ ପୋଷକ ଆଉ ସୂକ୍ଷ୍ମ ପୋଷକ ରହିଲା, ତ ଏଗୁଡ଼ାକ ଉଦ୍ଭିଦ କ'ଣ ନା ତାର ପରିବେଶରୁ ପାଇଥାଏ. ତ ଦେଖ, ତାପରେ କ'ଣ ହେଉଛି, ଦେଖ, ଏ ସମସ୍ତ ପୋଷକ ଦ୍ରବ ଉଦ୍ଭିଦ ନିଜର ପରିବେଶରୁ ଯଥା ଜଳ, ବାୟୁ, ମୃତ୍ତିକାରୁ ସଂଗ୍ରହ କରିଥାଏ. ଏହା ଉଦ୍ଭିଦର ପୋଷଣ ନ୍ୟୁଟ୍ରିସନ ଓ ବିପାକୀୟ ପ୍ରକ୍ରିୟା ଉପରେ ପ୍ରତ୍ୟକ୍ଷ ପ୍ରଭାବ ପକାଇଥାଏ. ପୋଷକମାନଙ୍କ ମଧ୍ୟରୁ କୌଣସି ଗୋଟିଏ ଆବଶ୍ୟକୀୟ ପୋଷକ ପଦାର୍ଥ ଠିକ୍ ପରିମାଣରେ ନ ପାଇଲେ ଉଦ୍ଭିଦର ସ୍ୱାଭାବିକ ବୃଦ୍ଧି ଓ ବିକାଶ ହୁଏ ନାହିଁ, ହେଲା କି? ଦେଖ, ତାମାନେ ଆମେ ଜାଣିଲେ କ'ଣ ଯେ ସ୍ଥୂଳ ପୋଷକ ଆଉ ସୂକ୍ଷ୍ମ ପୋଷକ ଜୟୀ ରହିଲା, ସ୍ଥୂଳ ପୋଷକଟା ଉଦ୍ଭିଦ ଅଧିକ ମାତ୍ରାରେ ବ୍ୟବହାର କରେ ଏବଂ ସୂକ୍ଷ୍ମ ପୋଷକଟା ଉଦ୍ଭିଦ କମ୍ ମାତ୍ରାରେ ବ୍ୟବହାର କରେ. ତ ଏଇ ଯେଉଁ ସ୍ଥୂଳ ପୋଷକ ଆଉ ସୂକ୍ଷ୍ମ ପୋଷକ ତାର ପରିବେଶରୁ ଉଦ୍ଭିଦ ପାଇଥାଏ, ଯେମିତିକି ଆମର ଜଳ, ବାୟୁ ଏବଂ ତାର ମୃତ୍ତିକାରୁ ଉଦ୍ଭିଦ ସଂଗ୍ରହ କରିଥାଏ. ତ ଦେଖ, ଏଇ ଉଦ୍ଭିଦର କ'ଣ ହୁଏ ନା ଏ ପୋଷଣ ଆଉ ବିପାକୀୟ ପ୍ରକ୍ରିୟା ଉପରେ ପ୍ରତ୍ୟକ୍ଷ ପ୍ରଭାବ ପକାଇଥାଏ. କିଏ ଏହା ମାନେ ଆମର କ'ଣ ଏଇ ସୂକ୍ଷ୍ମ ପୋଷକ ଏବଂ ସ୍ଥୂଳ ପୋଷକ ଏଗୁଡ଼ା କ'ଣ ହେଉଛି ଉଦ୍ଭିଦର ପୋଷଣ ଏବଂ ବିପାକୀୟ ପ୍ରକ୍ରିୟା ଉପରେ ପ୍ରତ୍ୟକ୍ଷ ଭାବେ ସେ ପ୍ରଭାବ ପକାଇଥାଏ. ଯେଉଁ ପୋଷକ ଦ୍ରବ୍ୟ ଗୁଡ଼ାକ ସବୁ ରହିଲା, ଯେଉଁଟା ଆମେ ଆମର କେଉଁଠୁ ପାଉଛେ ନା ଆମର ଜଳବାୟୁ ଏବଂ ମୃତ୍ତିକାରୁ ଯେ ସଂଗ୍ରହ କରିଥାଏ ଉଦ୍ଭିଦ, ସେଗୁଡ଼ାକ କ'ଣ ହେଉଛି ନା ଆମର ଏଇ ପୋଷଣ ଏବଂ ବିପାକୀୟ ପ୍ରକ୍ରିୟା ଉପରେ ପ୍ରତ୍ୟକ୍ଷ ଭାବେ ସେ ପ୍ରଭାବ ପକାଇଥାଏ. ତ ଏଇ ପୋଷକମାନଙ୍କ ମଧ୍ୟରୁ କୌଣସି ଗୋଟିଏ ଆବଶ୍ୟକ ପୋଷକ ଯଦି ଠିକ୍ ପରିମାଣରେ ଯଦି ନ ପାଇବ ଉଦ୍ଭିଦ, ତେବେ ଉଦ୍ଭିଦର କ'ଣ ହେବ ସ୍ୱାଭାବିକ ବୃଦ୍ଧି ହେବ ନାହିଁ, ତା ସହିତ ତାର ବିକାଶ ମଧ୍ୟ ହେବ ନାହିଁ. ପୁଣି ଦେଖ, କହିଛି ପୋଷକର ମୁଖ୍ୟ ଭଣ୍ଡାର ହେଉଛି ସାର, ହେଲା କି? ତ ଏଇ ସାରକୁ ମୁଖ୍ୟ ଦୁଇ ସାର ହେଉଛି କ'ଣ ଦୁଇ ପ୍ରକାର, ଗୋଟେ ହେଉଛି ରାସାୟନିକ ସାର, ହେଲା କି, ଯେଉଁଟା ଇଂଲିଶ ଆମେ କହୁଛେ କେମିକାଲ ଫର୍ଟିଲାଇଜର, ଏବଂ ସେକେଣ୍ଡଟା ହେଉଛି ଆମର ଜୈବ ସାର, ଯେଉଁଟାକୁ ଆମେ ମାନୁଆର୍ସ ବୋଲି କହୁଛେ. ତ ଏଇ ଶସ୍ୟ ଉତ୍ପାଦନରେ ସାରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତେଣୁ ଉତ୍ତମ ଶସ୍ୟ ଉତ୍ପାଦନ ପାଇଁ ଠିକ୍ ସାରର ବ୍ୟବହାର ନିତ୍ୟାନ୍ତ ଆବଶ୍ୟକ, ବୁଝିପାରିଲ? ତେଣୁ ପୋଷକର ମୁଖ୍ୟ ଭଣ୍ଡାର ହେଉଛି କିଏ ନା ଆମର ସାର. ତ ଏଇ ସାର ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ରାସାୟନିକ ସାର, ଜୈବ ସାର. ତ ଏଇ ରାସାୟନିକ ସାର
ତ ଏ ରାସାୟନିକ ସାର ଏବଂ ଜୈବ ସାର ଯୋଉ ରହିଛି ଲାଗି ତ ଏଗୁଡ଼ାକ କ'ଣ ଏଇ ରାସାୟନିକ କିମ୍ବା ଜୈବ ସାର ଶସ୍ୟ ଉତ୍ପାଦନର କ'ଣ ଗୋଟେ ଅତ୍ୟନ୍ତ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ମାନେ ତୁଲେଇଥାନ୍ତି ସାର। ତେଣୁ ଉତ୍ତମ ଶସ୍ୟ ଉତ୍ପାଦନ ପାଇଁ ଆମେ ରାସାୟନିକ ସାର ପ୍ରୟୋଗ କରିବା କିମ୍ବା ଜୈବ ସାର ଆମେ ବ୍ୟବହାର ଏବଂ ଠିକ୍ ସାର ବ୍ୟବହାର ଆମେ କରିବା, ତାହେଲେ କ'ଣ ହେବ ଗୋଟେ ଶସ୍ୟଟା ଉତ୍ପାଦନ ଗୋଟେ ଭଲ ଗୋଟେ ଉଦ୍ଭିଦଟା ଗୋଟେ ଭଲ ଶସ୍ୟ ଦେବ ଭଲ ହେଲା କି, ତେଣୁ ଆମେ ଶସ୍ୟଟା ଆମେ ଉତ୍ପାଦନ ଆମେ ସଠିକ୍ ଭାବରେ ଉତ୍ତମ ଶସ୍ୟ ଆମେ ପାଇପାରିବା, ବୁଝିହେଲା କି, ଏମିତି ପୋକ ସେଥିରେ ନ ଲାଗିବେ, ଆମେ ଭଲ ଶସ୍ୟଟା ଆମେ ପାଇବା ଏବଂ ଉଦ୍ଭିଦଟା କ'ଣ ହେବ ତାର ସଠିକ୍ ଠିକ୍ ଭାବରେ ତାର ମାନେ ବୃଦ୍ଧି ହେବ ବିକାଶ ହେବ। ତ ଫାର୍ଷ୍ଟ ଆମେ ଆଲୋଚନା କରିବା ରାସାୟନିକ ସାର ହେଲା କି, ଯେହେତୁ ସାର ଦୁଇ ପ୍ରକାର ଗୋଟେ ହେଉଛି ରାସାୟନିକ ସାର ଜୈବ ସାର, ରାସାୟନିକ ସାର ଫାର୍ଷ୍ଟ ଆଲୋଚନା କରିବା। ଦେଖ ଉଦ୍ଭିଦର ଅଭିବୃଦ୍ଧି ପାଇଁ ଆବଶ୍ୟକୀୟ ପୋଷକ ଯଥା ଯବକ୍ଷାରଜାନ ଫସ୍ଫରସ୍ ଓ ପଟାସିୟମ୍ ଆଦି ମୃତ୍ତିକା କିମ୍ବା ଜୈବ ସାରରୁ ଠିକ୍ ପରିମାଣରେ ମିଳୁନଥିବାରୁ ରାସାୟନିକ ସାର ବହୁଳ ଭାବରେ ବ୍ୟବହାର କରାଯାଉଛି। ତ ଦେଖ ଏଇ ଯେ ଅଭିବୃଦ୍ଧି ଆମ ଗୋଟେ ଉଦ୍ଭିଦଟା ତାର ଗୋଟେ ଉଦ୍ଭିଦ ତାର ଅଭିବୃଦ୍ଧି ଏବଂ ତାର ବିକାଶ ପାଇଁ ଆବଶ୍ୟକୀୟ କ'ଣ ଦରକାର, ପୋଷକ ଦରକାର ଯେମିତିକି ଯବକ୍ଷାରଜାନ ହେଲା କି, ତାପରେ ଆମର ଆସିଲା ଫସ୍ଫରସ୍ ଏବଂ ପଟାସିୟମ୍, ଏଗୁଡ଼ାକ ହେଉଛି କ'ଣ ନା ଦରକାର ଗୋଟେ ଉଦ୍ଭିଦର ଅଭିବୃଦ୍ଧି ପାଇଁ। ତ ଏଗୁଡ଼ାକ କ'ଣ ହେଉଛି ମୃତ୍ତିକା କିମ୍ବା ଜୈବ ସାରରୁ ଇଏ ଗୋଟେ ଉଦ୍ଭିଦ କ'ଣ ଠିକ୍ ଭାବରେ ପାଇପାରେ ନାହିଁ, ଫଳରେ କ'ଣ ହେଉଛି ନା ଆମେ ରାସାୟନିକ ସାର ବ୍ୟବହାର କରୁଛେ। ତ ଦେଖ ଏ ରାସାୟନିକ ସାର ବହୁଳ ଭାବରେ ବ୍ୟବହାର କରିଥାଏ ବି କ'ଣ ଗୋଟେ ଉଦ୍ଭିଦ ପାଇଁ କ'ଣ ଗୋଟେ ଖରାପ ପ୍ରଭାବ ପକାଇଥାଏ ଗୋଟେ ଉଦ୍ଭିଦଟା। ଦେଖ ରାସାୟନିକ ସାରଟା ବେଶୀ ମାତ୍ରାରେ ବି ପକେଇବା ଉଚିତ ନୁହେଁ ବହୁଳ ଭାବରେ। ସେ କ'ଣ ଅଛି ଦେଖ ରାସାୟନିକ ସାର ସାଧାରଣତଃ ବିଭିନ୍ନ ରାସାୟନିକ ପଦାର୍ଥରୁ କାରଖାନାରେ ପ୍ରସ୍ତୁତ କରାଯାଇଥାଏ। ତ ଦେଖ ଆମେ ଜାଣିଲେ କ'ଣ ନା ରାସାୟନିକ ସାର ହେଉଛି କ'ଣ ନା ଉଦ୍ଭିଦ ଯେଉଁ ଦରକାରୀ ପଦାର୍ଥ ପୋଷକ ସବୁ ଯେଉଁ ରହୁଛି ଯବକ୍ଷାରଜାନ ଫସ୍ଫରସ୍ ପଟାସିୟମ ଏସବୁ ଗୁଡ଼ାକ ମୃତ୍ତିକା ଉଦ୍ଭିଦ ମୃତ୍ତିକା କିମ୍ବା ଜୈବ ସାରରୁ ଠିକ୍ ଭାବରେ ପାଇପାରିନଥାଏ, ଫଳରେ ଆମେ ସାର ବ୍ୟବହାର କରିଥାଉ। ତ ସେଇଠି ଆମର ଯେଉଁ ରହିଲା ଯେଉଁ ସାର ଗୁଡ଼ାକ ରାସାୟନିକ ସାର ହେଲା କି, ତ ଏ ରାସାୟନିକ ସାର ସାଧାରଣତଃ କ'ଣ ନା ବିଭିନ୍ନ ରାସାୟନିକ ପଦାର୍ଥରୁ ହେଲା କି କାରଖାନାରେ ପ୍ରସ୍ତୁତ କରାଯାଇଥାଏ। ତ ଦେଖ ଏଇ ଯେଉଁ ରାସାୟନିକ ସାରଟା ହେଲା କି ମୁଖ୍ୟତଃ ଇଏ ହେଉଛି ଦୁଇ ପ୍ରକାର ରାସାୟନିକ ସାର, ଗୋଟେ ହେଉଛି କ'ଣ ନା ସରଳ ସାର ଆଉ ଗୋଟେ ହେଉଛି ଯୌଗିକ ସାର। ତ ଦେଖ ଏଇ ସରଳ ସାର କହିଲେ କ'ଣ ନା ସରଳ ସାରରେ ଆମର କ'ଣ ଗୋଟିଏ ଉପାଦାନ ରହିବ ମୁଖ୍ୟ ଉପାଦାନ ରହିବ, ଯେମିତିକି ଯବକ୍ଷାରଜାନ ରହିଥିବ ଯବକ୍ଷାରଜାନ ରହିଥିବ, ଫସ୍ଫର ଥିଲେ ଫସ୍ଫର ଥିବ, ପଟାସିୟମ ଥିଲେ ପଟାସିୟମ, କେବଳ ଗୋଟିଏ ଉପାଦାନ ରହିଥିବ ସରଳ ସାରରେ, ବୁଝିହେଲା କି ନାହିଁ। ଆଉ ଯୌଗିକ ସାରରେ କ'ଣ ନା ସିଏ ଆମର ଦୁଇରୁ ଅଧିକ କ'ଣ ହେବ ତାର ଉପାଦାନ ସବୁ ରହିଥିବ, ତେବେ ତାକୁ ଆମେ କହିବା ଯୌଗିକ ସାର। ତ ଦେଖ ରାସାୟନିକ ସାର ହେଉଛି ଦୁଇ ପ୍ରକାର ସରଳ ସାର ଏବଂ ଯୌଗିକ ସାର। ତ ସରଳ ସାରରେ ଗୋଟିଏ ମୁଖ୍ୟ ଉପାଦାନ ରହିଥିବା ବେଳେ ଯୌଗିକ ସାରରେ ଦୁଇଟି ବା ତାଠାରୁ ଅଧିକ ଉପାଦାନ ରହିଥାଏ, ବୁଝିପାରିଲ ନା, ସରଳ ସାରରେ କେବଳ ଗୋଟିଏ ମୁଖ୍ୟ ଉପାଦାନ ରହିଥାଏ କିନ୍ତୁ ଯୌଗିକ ସାରରେ କ'ଣ ନା ଦୁଇଟି ବା ତାଠାରୁ ଅଧିକ ଉପାଦାନ ରହିଥାଏ। ତ ଦେଖ ଶସ୍ୟ କ୍ଷେତ୍ରରେ ରାସାୟନିକ ସାରର ପ୍ରୟୋଗ ବେଳେ ଆମକୁ ସାରର ମାତ୍ରା ଉପରେ ଗୁରୁତ୍ୱ ଦେବାକୁ ହେବ, ନଚେତ୍ ସେ ସମସ୍ତ ଜଳସେଚନ ବର୍ଷା ଜଳ ତଥା ଅନ୍ୟାନ୍ୟ ଉପାୟରେ ଧୋଇ ହୋଇ ଜଳୀୟ ପରିସଂସ୍ଥାନରେ ମିଶିଯାଇ କ'ଣ ହେବେ ନା ଉଦ୍ଭିଦ ତଥା ମିଶିଯାଇ କ'ଣ ହେବେ ନା ଜଳ ପ୍ରଦୂଷଣ ସମସ୍ୟା ସୃଷ୍ଟି କରନ୍ତି। ଏହା ବ୍ୟତୀତ ରାସାୟନିକ ସାରର ବହୁଳ ବ୍ୟବହାର ଫଳରେ ମୃତ୍ତିକାର ଉର୍ବରତା ମଧ୍ୟ କମିଯାଏ। ତ ଦେଖ ଏଇ ଯେଉଁ ଆମର ରାସାୟନିକ ସାର ରହିଲା, ତ ଏଇ ରାସାୟନିକ ସାରଟା ଆମେ କେତେବେଳେ ପ୍ରୟୋଗ କରୁଛେ ନା ଦେଖ ଉଦ୍ଭିଦର ଅଭିବୃଦ୍ଧି ପାଇଁ ଆମର ଆବଶ୍ୟକୀୟ ପୋଷକ ଦରକାର, ଯେମିତିକି ନା ଯବକ୍ଷାରଜାନ ଫସ୍ଫରସ୍ ଓ ପଟାସିୟମ ଏସବୁ ଦରକାର, କିନ୍ତୁ ଗୋଟେ ଉଦ୍ଭିଦଟା କ'ଣ କୁହେ ନା ସେ ମୃତ୍ତିକାରୁ କିମ୍ବା ଜୈବ ସାରରୁ ଠିକ୍ ଭାବରେ ସେଗୁଡ଼ାକ ପାଇପାରେ ନାହିଁ, ଫଳରେ ଆମେ ମାନେ କ'ଣ ସାର ଦେଇଥାଉ ବା ରାସାୟନିକ ସାର ପକେଇଥାଉ। ତ ଏଇ ରାସାୟନିକ ସାରଟା କ'ଣ ହେଉଛି ନା ବହୁଳ ମାତ୍ରାରେ ମାନେ ବ୍ୟବହାର କରିବା ଦ୍ୱାରା କ'ଣ ହେଉଛି ନା ସେସବୁ ଗୁଡ଼ାକ ଜଳସେଚନ ବର୍ଷା ଜଳ ଏବଂ ଅନ୍ୟାନ୍ୟ ଉପରେ ଧୋଇ ଯାଇକିରି ଜଳୀୟ ପରିସଂସ୍ଥାନ ମିଶିଯାଇକି ଜଳ ପ୍ରଦୂଷଣ କରୁଛି, ତା ସହିତ କ'ଣ ହେଉଛି ନା ଯେଉଁଠି ଆମେ ପକେଇଥିବା ତାର ସେ ରାସାୟନିକ ସାର ଯେଉଁଠି ଆମେ ପକେଇଥିବା ତ ତାହେଲେ କ'ଣ ହେବ ବହୁଳ ମାତ୍ରାରେ ଯଦି ପକେଇଥିବା ତେବେ ମୃତ୍ତିକାର ଉର୍ବରତା ମଧ୍ୟ କମିଯାଉଛି। ତ ଏ ରାସାୟନିକ ସାରଟା ପ୍ରସ୍ତୁତ କେଉଁଠି କରାଯାଉଛି ନା ଆମର ବିଭିନ୍ନ ରାସାୟନିକ ପଦାର୍ଥରୁ ଆମର କାରଖାନାରେ ପ୍ରସ୍ତୁତ କରାଯାଉଛି। ପୁଣି ରାସାୟନିକ ସାରଟା ଦୁଇ ପ୍ରକାର, ଗୋଟେ ହେଉଛି ସରଳ ସାର ଆଉ ଗୋଟେ ଯୌଗିକ ସାର, ସରଳ ସାରରେ ଗୋଟିଏ ମୁଖ୍ୟ ଉପାଦାନ ରହୁଥିଲା ବେଳେ ଯୌଗିକ ସାରରେ ଦୁଇରୁ ଅଧିକ ମୁଖ୍ୟ ଉପାଦାନ ରହୁଛି, ବୁଝିହେଲା। ତେଣୁ ଏଇ ଶସ୍ୟ କ୍ଷେତ୍ରରେ ରାସାୟନିକ ସାରର ପ୍ରୟୋଗ ବେଳେ ଆମକୁ କ'ଣ ହେବ ନା ସେ ରାସାୟନିକ ସାରର ଉପରେ ଆମର କ'ଣ ହେବ ନା ଗୁରୁତ୍ୱ ଦେବାକୁ ପଡ଼ିବ, ଯେମିତି ବେଶୀ ଯେମିତି ନଦେବା, ବୁଝିହେଲା, ବେଶୀ ଦେଲା ନହେଲେ କ'ଣ ହେବ ଆମର ସେଇ ଫସଲଟା ବି ମଧ୍ୟ କ'ଣ ହେବ ଫସଲର ଯଦି ମାନଟା କମିଯିବ ତା ସହିତ ସେ ମୃତ୍ତିକାର କ'ଣ ହେବ ନା ଆମର ଉର୍ବରତା କମିଯିବ, ତା ସହିତ ଯେଉଁ ସବୁ ଜଳସେଚନ ବର୍ଷା ତା ସହିତ କ'ଣ ହେବ ଜଳଟା ପ୍ରଦୂଷଣ ମଧ୍ୟ ହେଇଯିବ। କେମିତି ପ୍ରଦୂଷଣ ହେଇଯିବ, ତ ଯେଉଁଠି ଆମେ ସାରଟା ପକେଇଥିବା ସେସବୁରେ କ'ଣ ଜଳସେଚନ ବର୍ଷା ଜଳ ଏବଂ ଅନ୍ୟାନ୍ୟ ଉପାୟରେ ସେସବୁ ସାର ଗୁଡ଼ାକ ଧୋଇ ହୋଇକରି ଜଳୀୟ ପରିସଂସ୍ଥାନରେ ରହିକରି ମିଶିଯିବ, ମିଶିଯିବା ବେଳେ ସେ ଜଳ ପ୍ରଦୂଷଣ ନଷ୍ଟ ହେବ, ତା ସହିତ ସେ ସାର ଗୁଡ଼ାକ ଯେଉଁଠି ଯାଇକି ମିଶିଥିବ ସେ ହେଲା କି ସେଗୁଡ଼ାକ ବର୍ଷା ଜଳରେ ଧୋଇ ଯାଇକିରି
ଯୋଉଠି ଜମା ହବ ଯଦି ମାଛ ଭଜା ଥିବ ସେ ମାଛ ଗୁଡାକ ମଧ୍ୟ କଣ ହେବେ ନା ମରିଯିବ, ବୁଝି ବୁଝିକି ନାହିଁ। ତେଣୁ ଆମେ ଯୋଉ ରାସାୟନିକ ସାର ପ୍ରୟୋଗ କରିବା ଆମେ ସଠିକ ମାତ୍ରାରେ ବ୍ୟବହାର କରିବା, ଯେତିକି ଦରକାର ସେତିକି ବ୍ୟବହାର କରିବା, ଅଧିକ ମାତ୍ରାରେ ବ୍ୟବହାର କରିବା ନାହିଁ, ବୁଝିହେଲା। ତ ଏବେ ଆମେ ଆଲୋଚନା କରିବା କଣ ନା ଜୈବ ସାର, ହେଲା କି, ଯୋଉଟାକୁ ଇଂଲିଶ ଆମେ କହୁଛେ ମାନୁଆର୍ସ ବୋଲି କହୁଛେ। ତ ଦେଖ ଏଇ ଜୈବ ସାର ବା ଜୈବିକ ସାର ସାଧାରଣତଃ ଉଦ୍ଭିଦ ତଥା ପ୍ରାଣୀମାନଙ୍କର ଦେହ ବାସସ୍ଥ ଓ ମଳମୂତ୍ର ଆଦିର ଅପଘଟନ ପ୍ରକ୍ରିୟା ଦ୍ୱାରା ହେଇଥାଏ। ତେଣୁ ଏଇ ଜୈବ ସାରଟା କଣ ହୁଏ, ଜୈବ ସାର ବା ସେଟାକୁ ଆମେ ଜୈବିକ ସାର ବୋଲି କହିଥାଉ। ତ ଏହା ସାଧାରଣତଃ କଣ ନା ଉଦ୍ଭିଦ, ହେଲା କି, ଏବଂ ପ୍ରାଣୀମାନଙ୍କର ଦେହାବଶେଷ, ପ୍ରାଣୀମାନଙ୍କୁ ଆମେ କଣ ପଚି ସଢି ଯାଇଥିବେ, ହେଲା କି, ମରିକି ପଚି ସଢି ଯାଇଥିବେ, ତାଙ୍କର ମଳମୂତ୍ର ପ୍ରାଣୀମାନଙ୍କର, ତା ସହିତ ଉଦ୍ଭିଦ ମାନଙ୍କର ସେଇ ଗଛର ପତ୍ର ଗୁଡାକ ଯୋଉଠି ପଚି ଯାଇଥିବ, ତ ସେଗୁଡ଼ାକ ଅପଘଟନ, ହେଲା କି, ସେ ଅପଘଟନ ପ୍ରକ୍ରିୟା ଦ୍ୱାରା ହିଁ ଏ ଆମର ଜୈବ ସାର ବା ଜୈବିକ ସାରଟା କଣ ହଉଛି ନା ଉତ୍ପନ୍ନ କରାଯାଉଛି, ବୁଝିପାରିଲ କି ନାହିଁ। ତେଣୁ ଏ ଜୈବିକ ସାରଟା ଉତ୍ପନ୍ନ କୋଉଠି କରାଯାଉଛି, କେମିତି କରାଯାଉଛି ନା, ସେ ଯୋଉ ଆମର ଯେତେ ସବୁ ଉଦ୍ଭିଦ ବା ପ୍ରାଣୀମାନଙ୍କର ଦେହାବଶେଷ, ତାଙ୍କର ମଳମୂତ୍ର, ହେଲା କି, ସବୁ ଏଗୁଡ଼ ଅପଘଟନ ପ୍ରକ୍ରିୟା ଦ୍ୱାରା ଜୈବ ସାରଟାକୁ ପ୍ରସ୍ତୁତ କରାଯାଉଛି। ତ ଏଥିରୁ ଅପେକ୍ଷାକୃତ କମ୍ ପରିମାଣର ପୋଷକ ଦ୍ରବ୍ୟ ଉପଲବ୍ଧ ହେଲେ ମଧ୍ୟ ଜୈବ ପଦାର୍ଥ ମିଶିବେ। ତ ଏଥିରୁ ଅପେକ୍ଷାକୃତ କମ୍ ପରିମାଣର ଆମେ ପୋଷକ ଦ୍ରବ୍ୟ ଆମେ ପାଇଥାଉ। ପୋଷକ ଦ୍ରବ୍ୟ ଯେମିତି ନାଇଟ୍ରୋଜେନ୍ ହଉ, ସେ ହଉଛି ଆମର ଫସ୍ଫରସ୍ ହଉ, ପଟାସିୟମ୍, ଏଗୁଡ଼ାକ ଆମେ ଅପେକ୍ଷାକୃତ କମ୍ ପାଇଥାଉ, ବୁଝିହେଲା କି, ରାସାୟନିକ ସାରରେ। ତଥାପି ଗୁଡ଼ା କ'ଣ ଉପଲବ୍ଧ ହେଲେ ମଧ୍ୟ ଏଇ ଜୈବ ପଦାର୍ଥ ଏଥିରୁ କ'ଣ ଜୈବ ପଦାର୍ଥ ଅଧିକ ପରିମାଣରେ ମିଳିଥାଏ। କିନ୍ତୁ ଏଠି ପୋଷକ ଦ୍ରବ୍ୟ ଆମର ଯେମିତି ରାସାୟନିକ ସାର ଯେମିତି ଆମେ ପୋଷକ ଦ୍ରବ୍ୟ ଯୋଉ ଆବଶ୍ୟକ ପୋଷକ ଦ୍ରବ୍ୟ ଯବକ୍ଷାରଜାନ ଫସ୍ଫରସ୍, ହେଲା କି, ତାପରେ ଆମର ଆସିଲା ପଟାସିୟମ୍, ଏଗୁଡ଼ାକ ଆମେ ଯେମିତି ପାଇବା କଥା ରାସାୟନିକ ସାରରୁ, ପାଇବା କଥା ରାସାୟନିକ ସାରରୁ ଜୈବ ସାରରେ ଆମେ ସେତିକି ପରିମାଣରେ ପାଇନଥାଉ। ତଥାପି ମଧ୍ୟ ଆମେ ସବୁ ଜୈବ ପଦାର୍ଥ ଯୋଉ ଗୁଡ଼ାକ ଅଛି ସେଇ ଗୁଡ଼ାକ ଏଇ ଜୈବ ଜୈବ ସାର ବା ଜୈବିକ ସାରରୁ ଆମେ ବହୁତ ମାତ୍ରାରେ ପାଇଥାଉ। ତ ଦେଖ, ଗୋବର ଖତ, କମ୍ପୋଷ୍ଟ, ସବୁଜ ସାର, ଜିଆ ସାର ଆଦି ଜୈବ ସାରର ବ୍ୟବହାର ପରିବେଶ ପାଇଁ ଅନୁକୂଳ ତଥା କୌଣସି ସମସ୍ୟା ସୃଷ୍ଟି କରେ ନାହିଁ। ତ ଦେଖ, ଏଇ ଯୋଉ ଆମେ ଗୋବର ଖତ, ଗୋରୁ ଗାଈ ମାନଙ୍କର ଯୋଉ ତାଙ୍କର ଗୋବରଟା, ତାକୁ ନେଇକିରି ଆମେ କଣ କରୁଛେ, ଗାଁ ଗହଳିରେ ଦେଖିବ ତାକୁ ନେଇକିରି ଗୋଟେ ଜାଗାରେ ମାନେ ଖାଲ କରିକି ସେଟା ପକାନ୍ତି, ହେଲା କି, ସେଟା ଖତ ହେଇଯାଏ, ଗୋବର ଖତ ଖତ ହେଇକିରି ସେଟାକୁ ନେଇକିରି କଣ କରନ୍ତି, ତାପରେ ବିଲରେ ଚାଷ କରିବା ପୂର୍ବରୁ ସେଗୁଡ଼ାକ ସେ ଗୋବର ଗୁଡାକ ଗୁଣ୍ଡ ଗୁଡାକ ନେଇକିରି ଦେଲେ କଣ ହୁଏ ନା ଭଲ ଫସଲ ହୁଏ, ତାର ଜମିଟାର ସେ ମାଟିଟାରେ କଣ ହବ, ଉର୍ବରତା ଆସିଯାଏ। ତା ସହିତ କମ୍ପୋଷ୍ଟ, ହେଲା କି, କମ୍ପୋଷ୍ଟ କଲେ କେମିତି, ଯଦି ସବୁ ଆମ ପରିବା ଚୋପା ହଉ, ହେଲା କି, ଯଦି କମ୍ପୋଷ୍ଟ କରାଯାଇଥିବ ପରିବା ଚୋପା ଗୁଡ଼ାକୁ ଆମେ କଣ କରିବେ ନା ଗୋଟେ ଜାଗାରେ ପୋତିକି ଆମେ ସେଗୁଡ଼ାକୁ ଆମେ କମ୍ପୋଷ୍ଟ ତିଆରି କରୁ। ତାପରେ ସବୁଜ ସାର ଯେଉଁଗୁଡ଼ାକ କ'ଣ ନା ଆମର ଗ୍ରୀନ ମାନୁଆର୍ସ ବୋଲି କହୁଛେ, ସେଗୁଡ଼ାକ ଦେଲେ କ'ଣ ହବ, ଗୋଟେ ମାନେ ଶସ୍ୟ ପାଇଁ ଗୋଟେ ଆମର ଉଦ୍ଭିଦ ପାଇଁ ତାର କିଛି କୁପ୍ରଭାବ ପଡ଼ିବ ନାହିଁ। ଜିଆ ସାର, ଜିଆ ଗୁଡ଼ାକ କ'ଣ କରିବା, ଏଠାରେ ଉର୍ବରତାକୁ ବଢ଼ାନ୍ତି। ତେଣୁ ଏଇ ଜିଆ ସବୁ ଦେବା ଦ୍ୱାରା କ'ଣ ହେଉଛି ନା ଗୋଟେ ଉଦ୍ଭିଦର ତାର ମୂର୍ତ୍ତି ଉଦ୍ଭିଦର ସରି ଗୋଟେ ମୂର୍ତ୍ତିକାର କ'ଣ ହେଉଛି, ତା ମାଟି ମୂର୍ତ୍ତିକାର ଉର୍ବରତା ବଢ଼ୁଛି, ଫଳରେ ଗୋଟେ ଉଦ୍ଭିଦଟା କ'ଣ ହେଉଛି ନା ଭଲ ଭାବରେ ବଢ଼ିପାରୁଛି ତାର, ହେଲା କି। ତେଣୁ ଆଦି ଜୈବ ସାର ବ୍ୟବହାର ପରିବେଶ ପାଇଁ ସେଗୁଡ଼ାକ ମଧ୍ୟ ଅନୁକୂଳ, ଏଗୁଡ଼ା କ'ଣ ଗୋଟେ ପରିବେଶ ପାଇଁ ଅନୁକୂଳ, ତା ସହିତ ମାଟିର ଉର୍ବରତା ମଧ୍ୟ ନଷ୍ଟ ହୋଇଯାଏ ନାହିଁ, ବୁଝିହେଲା। ଗୋବର ଖତ, କମ୍ପୋଷ୍ଟ, ସବୁଜ ସାର, ଜିଆ ସାର ଦେବା ଦ୍ୱାରା କ'ଣ ହେଉଛି ନା ଗୋଟେ ମୂର୍ତ୍ତିକାର ଉର୍ବରତା ମଧ୍ୟ କମିଯାଏ ନାହିଁ। ଆଉ କ'ଣ ହୁଏ ନା, ଏଇ ଜୈବ ସାର ପରିବେଶରେ ଅନୁକୂଳ ପ୍ରଭାବ ପକାଇଥାଏ। କିନ୍ତୁ ଯଦି ଆମେ ଯିବା ରାସାୟନିକ ସାରକୁ ଦେଖିବା, ସେ ରାସାୟନିକ ସାରର କ'ଣ ହେଉଛି ନା ପରିବେଶରେ ସେ ପ୍ରତିକୂଳ ପ୍ରଭାବ ପକାଇଥାଏ। ଆଉ ଏଇ ଜୈବ ସାର କ'ଣ ହେଉଛି ନା ପରିବେଶ ଅନୁକୂଳ ସମସ୍ୟା ସେଥିରେ ନଥାଏ। ଆଉ କ'ଣ ହୁଏ ଜୈବ ସାରରେ ନା ଜୈବ ବିଘଟନ ଶୀଘ୍ର ହୋଇଥାଏ ଜୈବ ସାରରେ, ବୁଝିହେଲା କି ନାହିଁ। ଯେମିତି ଗୋବର ଖତ ମାନେ ଆମେ ସେଠି କ'ଣ ମାଗୁଛେ, ଗୋବର ଖତଟା କେମିତି ହେଉଛି ନା, ସେଠି ଆମର ପଶୁର ମଳମୂତ୍ର, ଘାସ ପାଳ, କୁଟା ଏଗୁଡ଼ାକ ସବୁ ଅପଘଟିତ ହେଇକିରି ଆମର ଗୋବର ଖତ ସୃଷ୍ଟି ହେଉଛି। ଠିକ ସେହିପରି କମ୍ପୋଷ୍ଟ ଯୋଉଟାକୁ ଆମେ କହୁଛେ, ହେଲା କି, କମ୍ପୋଷ୍ଟ ଆମର କ'ଣ ହେଉଛି ନା ସହର କୃଷି କ୍ଷେତ୍ର କେମିତି ବନାହଉଛି ନା, ସେମିତି ସହର କୃଷି କ୍ଷେତ୍ର ଜୈବ ଆବର୍ଜନା 3 ରୁ 4 ମାସ ବା ହେଲେ କ'ଣ ହେଉଛି ନା ଆମର କମ୍ପୋଷ୍ଟଟା ପ୍ରସ୍ତୁତ ହେଉଛି। ସବୁଜ ସାର କହିଲେ ଆମେ କ'ଣ କହିବା ନା, ଫସଲ ପୂର୍ବରୁ ଯେଉଁ ଆମେ ଛଣ, ଗୁଆଁର, ଧନିଚା, ବରଗୁଡ଼ି ଏଗୁଡ଼ାକୁ ଦେଇକିରି, ହେଲା କି, ବରଗୁଡ଼ି ଚାଷ କରାଯାଏ, ତାପରେ ସେଗୁଡ଼ାକୁ ହଳ କରି ମାଟିରେ ମିଶାଯାଏ, ଫଳରେ ମାଟିର କ'ଣ ହବ, ଉର୍ବରତାଟା ଆସିଛି, ବୁଝିହେଲା କି ନାହିଁ। ତ ସବୁଜ ସାରଟା କେମିତି କରାଯାଏ ନା, ଫସଲ ପୂର୍ବରୁ ଆମେ ଛଣ, ଗୁଆଁର, ଧନିଚା, ବରଗୁଡ଼ି ଏସବୁ ଚାଷ କରିବା ସେ ମୃତ୍ତିକାରେ, ସେ ମାଟିକାରେ, ହେଲା କି। ତାପରେ ଯଦି ଠିକ ଆମେ ଫସଲ ଲଗେଇବା ପୂର୍ବରୁ କ'ଣ କରିବା, ତାକୁ ହଳ କରିକିରି ମାଟିରେ ଆମେ ମିଶେଇ ଦେବା,
ମିଶେଇ ଦେଲା ମାନେ ସେଥିରୁ ସବୁଜ ସାର ପ୍ରସ୍ତୁତ ହେବ। ଆଉ ଜିଆ ସାର ମାନେ କ'ଣ, ଏ ଜିଆ ସାର ଲେଖା ହେଇ, ଜିଆ ସାର ମାନେ କ'ଣ ନା, ଇଏ ହଉଛି ଜିଆ ଦ୍ୱାରା ଜୈବିକ ପ୍ରକ୍ରିୟାରୁ ଯୋଉଟାକୁ ଆମେ ଜୈବିକ ସାରଟାକୁ ପ୍ରସ୍ତୁତ କରୁଛେ ସେଟାକୁ ଆମେ ଜିଆ ସାର ବୋଲି କହୁଛେ। ବୁଝିପାରିଲ କି ନାହିଁ? ତ ଦେଖ ଏଇ ଆମେ କ'ଣ ସବୁ ପଡ଼ିଲେ ଜୈବ ସାରରେ, ନା ଜୈବ ସାର ବା ଜୈବିକ ସାର ସାଧାରଣତଃ ଉଦ୍ଭିଦ ତଥା ପ୍ରାଣୀମାନଙ୍କର ଦେହାବଶେଷ ବା ମଳମୂତ୍ର ଆଦିରୁ ଅପଘଟନ ପ୍ରକ୍ରିୟା ଦ୍ୱାରା ଉତ୍ପନ୍ନ ହୋଇଥାଏ। ଆଉ ଏଇ ଜୈବ ସାରରେ କ'ଣ ହଉଛି ନା, ଯେମିତି ରାସାୟନିକ ସାର ଯେତିକି ପୋଷକ ମିଳୁଥିଲା, ଜୈବ ସାରରେ କମ୍ ପରିମାଣର ପୋଷକ ମିଳେ। ଯେମିତି ଜୈବ ସାର କେମିତି ନା, ଗୋବର ଖତ, କମ୍ପୋଷ୍ଟ, ସବୁଜ ସାର, ଜିଆ ସାର ଆଦି ହଉଛି କ'ଣ ନା ଜୈବ ସାର। ଏଇ ଜୈବ ସାର ଗୁଡାକ କ'ଣ ହଉଛି ନା ପରିବେଶ ପାଇଁ ଅନୁକୂଳ। ତ ଏଇ ଜୈବ ସାର ପରିବେଶରେ ଅନୁକୂଳ ପ୍ରଭାବ ପକାଉଥିଲା ବେଳେ ରାସାୟନିକ ସାର ପରିବେଶରେ କ'ଣ ନା ସେ ପ୍ରତିକୂଳ ପ୍ରଭାବ ପକାଇଥାଏ। ଆଉ ଜୈବ ସାର ପରିବେଶ ଅନୁକୂଳ କ'ଣ ସମସ୍ୟା ନଥାଏ, କିନ୍ତୁ ଆମ ରାସାୟନିକ ସାର କ'ଣ ହଉଛି ନା ପରିବେଶ ଅନୁକୂଳ ସେ ସମସ୍ୟା ତାର ଥାଏ। ଆଉ ଜୈବ ସାର କ'ଣ ହଉଛି ନା ଜୈବ ବିଘଟନ, ଜୈବ ସାରରେ ଜୈବ ବିଘଟନଟା ଶୀଘ୍ର ହୋଇଥାଏ। ତ ତାପରେ ଦେଖା କ'ଣ ଅଛି ନା, ଅପର ପକ୍ଷରେ ରାସାୟନିକ ସାର ଉଦ୍ଭିଦକୁ ଯଥେଷ୍ଟ ପୋଷକ ଯୋଗାଉଥିଲେ ମଧ୍ୟ ସାରର ବଳକା ଅଂଶ ତକ ମୃତ୍ତିକାରେ ବହୁ ଦିନ ଧରି ମୃତ୍ତିକାର ଉର୍ବରତାକୁ କ୍ଷୟ କରିବା ସହ ଅନେକ ସମସ୍ୟା ସୃଷ୍ଟି କରିଥାଏ। ତେଣୁ ଅପର ପକ୍ଷ ଯେ ରାସାୟନିକ ସାରଟା କ'ଣ କରେ ନା ଉଦ୍ଭିଦକୁ ଯଥେଷ୍ଟ ପୋଷକ ଯୋଗାଉଥିଲା ବେଳେ କ'ଣ ହଉଛି ଯେ ସାରର ବଳକା ଅଂଶ ଗୁଡା କ'ଣ ନା ସେ ମୃତ୍ତିକାରେ ବହୁ ଦିନ ରହିଯିବେ, ଏ ମୃତ୍ତିକାର ଉର୍ବରତାକୁ ସେମାନେ କ'ଣ କରିବେ ନା ନଷ୍ଟ କରି ପକେଇବେ। ଫଳରେ କ'ଣ ହେବ, ମୃତ୍ତିକା କ୍ଷୟ ହେଇ କରିବା ସଙ୍ଗେ ଅନେକ ସମସ୍ୟା ସୃଷ୍ଟି କରିଥାଏ। ତେଣୁ ସମସ୍ତେ ଜୈବିକ ସାର ବା ଜୈବ ସାର ପକେଇବାଟା ଭଲ, ବୁଝି ହଉଛି କି ନାହିଁ? ତ ଦେଖ ରାସାୟନିକ ସାରର ଜୈବ ବିଘଟନ ଶୀଘ୍ର ହୋଇନଥାଏ, କିନ୍ତୁ ଜୈବ ସାରର ଜୈବ ବିଘଟନ ପ୍ରକ୍ରିୟା ଶୀଘ୍ର ହୋଇଯାଏ। ରାସାୟନିକ ସାରଟା ଜୈବ ବିଘଟନ ଯୋଉଟା ଇଂଲିଶ ଆମେ କହୁଛେ ବାୟୋଡିଗ୍ରେଡେସନ, ତ ଶୀଘ୍ର ହୋଇନଥାଏ, ଯେହେତୁ ସେଠି କ'ଣ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥରୁ ଯିଏ ପ୍ରସ୍ତୁତ ହେଉଛି ରାସାୟନିକ ସାରଟା ସେ ବି କାରଖାନାରେ ପ୍ରସ୍ତୁତ ହେଉଛି, ତେଣୁ ସେଥିରେ କ'ଣ ହେଉଛି ନା ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ରହୁଥିବାରୁ ସେଥିରେ ଜୈବ ବିଘଟନଟା ଶୀଘ୍ର ହୋଇନଥାଏ, କିନ୍ତୁ ଆମର ଜୈବ ସାରର ଜୈବ ବିଘଟନଟା ଶୀଘ୍ର ହୋଇଥାଏ। ହେଲା କି, ପ୍ରକୃତ ପକ୍ଷରେ ମୃତ୍ତିକାରେ କେତେକ ଅଣୁଜୀବ ଏହି ପୋଷକ ଗୁଡ଼ିକୁ ପରିପୂର୍ଣ୍ଣ ରଖି ଉଦ୍ଭିଦମାନଙ୍କୁ ନିରବିଚ୍ଛିନ୍ନ ଭାବରେ ଯୋଗାଇ ଆସୁଛନ୍ତି। ପ୍ରକୃତ ପକ୍ଷ ଯେଉଁ ମୃତ୍ତିକାରେ କେତେକ ସବୁ ଅଣୁଜୀବ ରହୁଛନ୍ତି, ଏହି ଅଣୁଜୀବ ଗୁଡ଼ା କ'ଣ ହେଉଛନ୍ତି ନା ପୋଷକ ଗୁଡ଼ିକୁ ପରିପୂର୍ଣ୍ଣ ରଖି ଉଦ୍ଭିଦମାନଙ୍କୁ ନିରବିଚ୍ଛିନ୍ନ ଭାବରେ ଯୋଗାଇ ଆସୁଛନ୍ତି। ହେଲା କି, ଜୈବ ତେବେ ଆମେ କ'ଣ ଜାଣିଲେ ନା ଯେ ରାସାୟନିକ ସାର ଜୈବ ବିଘଟନ ଶୀଘ୍ର ହେଉନଥିଲା ବେଳେ ଆମର ଜୈବ ସାରର ଜୈବ ବିଘଟନ ପ୍ରକ୍ରିୟା ଶୀଘ୍ର ହୋଇଥାଏ। ହେଲା କି, ଆଉ ମୃତ୍ତିକାରେ ଯେତେ ସବୁ ଅଣୁଜୀବ ଅଛନ୍ତି, ଏ ଅଣୁଜୀବ ଗୁଡ଼ା କ'ଣ କରୁଛନ୍ତି ନା ପୋଷକ ଗୁଡ଼ିକୁ ପରିପୂର୍ଣ୍ଣ ରଖି ଉଦ୍ଭିଦ ମାନଙ୍କୁ ନିରବିଚ୍ଛିନ୍ନ ଭାବରେ ଯୋଗାଇ ଆସୁଛନ୍ତି। ତାପରେ ଦେଖ କ'ଣ ଅଛି ନା, ଗୃହପାଳିତ ପଶୁମାନଙ୍କର ମଳମୂତ୍ର, ଗୁହାଳର ବଳକା ଘାସ, ପାଳ, କୁଟା, ପାଉଁଶ, ପନିପରିବା, ଚୋପା ଇତ୍ୟାଦି ଯାବତୀୟ ଜୈବ ବର୍ଜ୍ୟକୁ ଗୋଟିଏ ଗାତରେ ପକାଯାଏ। ହେଲା କି, ଆମେ ଗୃହପାଳିମାନଙ୍କର ଯେଉଁ ପଶୁମାନଙ୍କର ମଳମୂତ୍ର, ଗୁହାଳର ଯେଉଁ ବଳକା ଘାସ, ପାଳ, କୁଟା, ପାଉଁଶ, ପନିପରିବା ଚୋପା ଏଗୁଡ଼ାକ ପଶେଇକିନା ଆମେ କ'ଣ କରୁଛେ, ଗୋଟେ ଗୋବର ଖତ ଆମେ ଦେଖୁଥିବା ଗାଁ ଗହଳିରେ ଗୋଟେ ଗାତରେ କରି ପକେଇ ଦିଅନ୍ତି, ସେଠୁ ତାପରେ ଯେଉଁ ଖତଟା ହୁଏ ସେଟାକୁ ନେଇକି ତାପରେ ମୃତ୍ତିକାରେ ପକେଇ ଦେଲେ କ'ଣ ହୁଏ, ଭଲ ମାନେ ଚାଷ ହୋଇଥାଏ। ମୃତ୍ତିକାଟା ମୃତ୍ତିକାରେ ଯେଉଁ ଆମେ ଯେଉଁ ଶସ୍ୟ ଗୁଡ଼ାକ ଲଗେଇବା ତାର କ'ଣ ହୁଏ ନା ଭଲ ମାନେ ତାର ଫସଲ ହେଇଥାଏ, ବୁଝୁଛି କି ନାହିଁ? ଭଲ ଶସ୍ୟ ମିଳିଥାଏ ଗୋଟେ ଉଦ୍ଭିଦର, ଉଦ୍ଭିଦ ଗୋଟେ ଉଦ୍ଭିଦଟା ଭଲ ଶସ୍ୟ ଦେଇଥାଏ। ହେଲା କି, ତା ସହିତ କ'ଣ ହୁଏ ଆମ ମୃତ୍ତିକାଟା ନଷ୍ଟ ହୁଏ ନାହିଁ। ତେଣୁ ଏଇ ଯେ ଗୃହପାଳିତ ପଶୁମାନଙ୍କର ମଳମୂତ୍ର, ଗୁହାଳର ବଳକା ଘାସ, ପାଳ, କୁଟା, ପାଉଁଶ, ପନିପରିବା ଚୋପା ଇତ୍ୟାଦି ଯାବତୀୟ ଜୈବ ଆବର୍ଜନାକୁ ଗୋଟିଏ ଗାତରେ ପକାଯାଏ। ତାପରେ ଦେଖ କ'ଣ ଅଛି, ସମୟକ୍ରମେ ସେସବୁ ଅଣୁଜୀବଙ୍କ ଦ୍ୱାରା ଅପଘଟିତ ହୋଇ ଖତରେ ପରିଣତ ହୁଏ। ତାପରେ ଗୋବର ଖତ ହେଇଯାଏ, ତାପରେ ସମୟକ୍ରମେ ଯେଉଁ ଆମେ ଯେ ପକେଇଛେ କ'ଣ ପଶୁଙ୍କର ମଳମୂତ୍ର, ଗୁହାଳର ବଳକା ଘାସ, ପାଳ, କୁଟା, ପାଉଁଶ, ପନିପରିବା ଚୋପା ଏଗୁଡ଼ାକ ପକେଇବା ଦ୍ୱାରା କ'ଣ ହୁଏ, ଧୀରେ ଧୀରେ ସେ ଅଣୁଜୀବ ମାନେ ଯେଉଁ ଅଛନ୍ତି, ଅଣୁଜୀବ ମାନଙ୍କ ଦ୍ୱାରା ସେଗୁଡ଼ାକ ଅପଘଟିତ ହେଇଯିବ, ଅପଘଟିତ ହେଇକି ସେ ଖତରେ ପରିଣତ ହୁଏ। ଏହାକୁ ହିଁ କୁହାଯାଉଛି କ'ଣ ନା ଗୋବର ଖତ ବୋଲି, ଏହାକୁ ହିଁ କୁହାଯାଉଛି ଗୋବର ଖତ। ଠିକ ସେହିପରି କମ୍ପୋଷ୍ଟ କରି ସେହିପରି କୃଷିକ ତଥା ସହର ଆଦିର ଜୈବ ଆବର୍ଜନାରୁ ଆମର କମ୍ପୋଷ୍ଟ ପ୍ରସ୍ତୁତ କରାଯାଇଥାଏ। ଏହା ମଧ୍ୟ ଅଣୁଜୀବ ମାନଙ୍କ ଦ୍ୱାରା ଅପଘଟିତ ହୋଇ ପ୍ରସ୍ତୁତ ହୋଇଥାଏ, କିନ୍ତୁ ଏଥିପାଇଁ ପ୍ରାୟ କେତେ ସମୟ ଲାଗେ ନା 3-4 ମାସ ସମୟ ଲାଗିଥାଏ। ତ ଦେଖ କମ୍ପୋଷ୍ଟ ବା ଗୋବର ଖତ ଠାରୁ ସବୁଜ ସାର ଅଲଗା। ସବୁଜ ସାର ପାଇଁ ପ୍ରଥମେ ଚାଷ ଜମିରେ ପ୍ରକୃତ କୃଷି କାର୍ଯ୍ୟ ଆରମ୍ଭ ପୂର୍ବରୁ ଜମିକୁ ଚାଷ କରି ସେଥିରେ ଆମେ କ'ଣ ଛଣ, ଗୁଆଁର, ଧନିଚା, ବରଗୁଡ଼ି ଆଦି ବିହନ ବୁଣାଯାଏ। କିଛି ଦିନ ପରେ ସେସବୁ ମଞ୍ଜିରୁ ଗଜା ବାହାରି ଛୋଟ ବଡ଼ ସବୁଜ ଗଛରେ ପରିଣତ ହୁଏ। ପରେ ସେ ସମସ୍ତ ସବୁଜ ଗଛକୁ ହଳ କରି ମାଟିରେ ମିଶାଇ ଦିଆଯାଏ, ଫଳରେ ସେଗୁଡ଼ିକ ଖତ ବା ସାରରେ ପରିଣତ ହୋଇଯାଆନ୍ତି। ତାହାକୁ ଆମେ ସବୁଜ ସାର କହୁଛେ। ବୁଝିପାରିଲ ନାହିଁ, ସବୁଜ ସାର କହିଲେ କ'ଣ ବୁଝୁଛ ନା, ଏଇ ସବୁଜ ସାର ମାନେ କେମିତି ପ୍ରସ୍ତୁତ କରିବା, ପ୍ରଥମେ ଚାଷ ଜମିରେ ଆମେ ପ୍ରକୃତ କୃଷି କାର୍ଯ୍ୟ କରିବା ପୂର୍ବରୁ ଜମିକୁ ଆମେ ଚାଷ କରି ସେଥିରେ ଛଅଳ, ଗୁଆଁର, ଧନିଚା, ବରଗୁଡ଼ି ଆଦି ସବୁ ବିହନ କରି ବୁଣିଦେବା।
ତ କିଛିଦିନ ପୂର୍ବେ ସେସବୁ ମଞ୍ଜିରୁ କ'ଣ ହେବ, ମଞ୍ଜିରୁ ଗଛା ବାହାରିବ, ଛୋଟ ଛୋଟ ସବୁଜ ଗଛରେ ପରିଣତ ହେବ, ଯେ ତାପରେ ସେ ସମସ୍ତ ସବୁଜ ଗଛକୁ ହଳ କରି ମାଟିରେ ମିଶାଇ ଦେବା, ଫଳରେ ସେଗୁଡ଼ିକ ଖତ ବା ସାରରେ ପରିଣତ ହୋଇଯିବ, ତାହାକୁ ଆମେ ସବୁଜ ସାର ବୋଲି କହିବା। ଠିକ ସେପରି ଗୋବର ଖତ ଜାଣିପାରିଲ ନା କେମିତି କରାଯିବ, ଏ ଲାଗି ତାପରେ କମ୍ପୋଷ୍ଟଟା କେମିତି କରାଯିବ ନା ଜାଣିପାରିଲ, ଗୋବର ଖତଟା କେମିତି କରାଯିବ ନା, ଯେଉଁ ସବୁ ଗୃହପାଳିତ ପଶୁମାନଙ୍କର ମଳମୂତ୍ର, ଗୁହାଳର ବଳକା ଘାସ, ପାଳ କୁଟା, ପାଉଁଶ, ପନିପରିବା ଚୋପା ଇତ୍ୟାଦି ଯାବତୀୟ ଜୈବଜନ୍ତୁ ଯଦି ଗୋଟିଏ ଗାତରେ ପକେଇବା, ତ ଧୀରେ ଧୀରେ ସେଗୁଡ଼ାକ ଅଣୁଜୀବ ଦ୍ୱାରା ଅପଘଟିତ ହେଇକିରି କ'ଣ ହେବ, ଖତରେ ପରିଣତ ହେବ, ତାକୁ ଆମେ ଗୋବର ଖତ କହିବା। ଠିକ ସେହିପରି କମ୍ପୋଷ୍ଟ କେମିତି ପ୍ରସ୍ତୁତ ହେବ ନା, ଯେମିତି କୃଷିକ୍ଷେତ୍ର ତଥା ସହର ଆଦିର ଜୈବ ଆବର୍ଜନାରୁ କମ୍ପୋଷ୍ଟ ଆମେ ପ୍ରସ୍ତୁତ କରିପାରିବା। ଏହା ବି ଅଣୁଜୀବ ମାନଙ୍କ ଦ୍ୱାରା ଅପଘଟିତ ହେବ, କିନ୍ତୁ ଏହାକୁ ପ୍ରସ୍ତୁତ କରିବାକୁ 3 ରୁ 4 ମାସ ସମୟ ଲାଗିଯିବ। ତାପରେ ଦେଖ କ'ଣ କହିଛି ନା, ସବୁଜ ସାର ଜୈବିକ ସାରର ଅନ୍ୟ ଏକ ଉଦାହରଣ। ସବୁଜ ସାରଟା ହେଉଛି ଗୋଟେ ଜୈବିକ ସାରର ଅନ୍ୟ ଏକ ଉଦାହରଣ। ତା ମାନେ ଜୈବିକ ସାରରେ କିଏ ଯିବ, ଗୋବର ଖତ, କମ୍ପୋଷ୍ଟ, ସବୁଜ ସାର, ଜିଆ ସାର, ଏଗୁଡ଼ାକ ସବୁ ହେଉଛି ଜୈବିକ ସାର ବା ଜୈବ ସାର। ତାପରେ ଦେଖ ଜିଆ ସାର ବା ଭର୍ମିଂ କମ୍ପୋଷ୍ଟ, ହେଲା କି, ଜିଆ ଦ୍ୱାରା ଜୈବ ପଦାର୍ଥରୁ ପ୍ରସ୍ତୁତ ଏକ ଉନ୍ନତ ମାନର ଜୈବିକ ସାରର ନମୁନା। ଏଇ ଜିଆ ସାର ବା ଯୋଉ ଭର୍ମି କମ୍ପୋଷ୍ଟ ଯୋଉଟାକୁ କହୁଛେ, ସେ କ'ଣ ହେଉଛି ନା, ଜିଆ ଦ୍ୱାରା ସେଗୁଡ଼ାକ ଜୈବ ପଦାର୍ଥରୁ ପ୍ରସ୍ତୁତ ହେଉଛି ଗୋଟେ ଉନ୍ନତ ମାନର ଜୈବିକ ସାର, ହେଲା କି। ତ ଏଥିପାଇଁ ଆବଶ୍ୟକ ଜୈବିକ ପଦାର୍ଥ ମଧ୍ୟରେ ଗୋବର, ଶୁଖିଲା ପତ୍ର, ନଡ଼ା, ଅନ୍ୟାନ୍ୟ କୃଷିଜାତ ଦ୍ରବ୍ୟ, ରୋଷେଇ ଘରର ଜୈବିକ ଆବର୍ଜନା ଆଦି ମୁଖ୍ୟ ଉପାଦାନ। ତେଣୁ ଏଇ ଯୋଉ ଜୈବିକ ପଦାର୍ଥ ମଧ୍ୟରେ ଯୋଉ ଗୋବର ହଉ, ଶୁଖିଲା ପତ୍ର ହଉ, ନଡ଼ା ହଉ, ଅନ୍ୟ ଯେତେ ସବୁ କୃଷିଜାତ ଦ୍ରବ୍ୟ, ହେଲା କି, ମାନେ ପରିବା ପତ୍ର ଚୋପା ଗୁଡାକ ହଉ, ଏସବୁ କ'ଣ ଘରେ ଘରର ଯୋଉ ଜୈବିକ ଆବର୍ଜନା ଆଦି ଆମେ କ'ଣ କହୁଛେ ନା, ମୁଖ୍ୟ ଉପାଦାନ ଭାବେ ନେଇପାରିବା, ବୁଝିହେଲା। ତ ଏଗୁଡ଼ା ହଉଛି କ'ଣ, ଜୈବିକ ପଦାର୍ଥ ମଧ୍ୟରେ ଯିବ କି, ଗୋବର, ଶୁଖିଲା ପତ୍ର, ନଡ଼ା, କୃଷିଜାତ ଦ୍ରବ୍ୟ, ରୋଷେଇ ଘରର ଜୈବିକ ଆବର୍ଜନା ଆଦି ହେଉଛି ମୁଖ୍ୟ ଉପାଦାନ ଜୈବିକ ପଦାର୍ଥ ମଧ୍ୟରେ। ତ ଏଇ ଜିଆ ଦ୍ୱାରା ଜୈବିକ ଆବର୍ଜନରୁ ଜୈବିକ ପ୍ରକ୍ରିୟା ଦ୍ୱାରା ଏ ପ୍ରକାର ଖତ ପ୍ରସ୍ତୁତ ହୋଇଥାଏ। ଜିଆ ସାରରେ ଅଧିକ ପରିମାଣରେ ଅନେକ ଆବଶ୍ୟକୀୟ ପୋଷକ ଦ୍ରବ୍ୟ ରହିଥାଏ। ତ ଏଇ ଯେ ଆମେ ଜିଆ ସାରଟା ପ୍ରସ୍ତୁତ କରୁଛେ, ହେଲା କି, ଯେଉଁଟା ଜୈବିକ ସାର ବା ଜୈବ ସାର, ଏଇ ଜିଆ ଦ୍ୱାରା ଯେ ଜୈବିକ ଆବର୍ଜନରୁ ସବୁ କ'ଣ କରୁଛନ୍ତି ନା, ଜୈବିକ ପ୍ରକ୍ରିୟା ଦ୍ୱାରା ଏ ଯେଉଁ ଖତ ଗୁଡ଼ାକ ପ୍ରସ୍ତୁତ କରୁଛନ୍ତି, ହେଲା କି। ତ ଏଇ ଜିଆ ସାରରେ କ'ଣ ରହୁଛି ନା, ଅଧିକ ପରିମାଣର ଅନେକ ଆବଶ୍ୟକୀୟ ପୋଷକ ପଦାର୍ଥ ସବୁ ରହୁଛି। ତାପରେ ଦେଖ ଉଦ୍ଭିଦର ଆବଶ୍ୟକୀୟ ପୋଷକ ପଦାର୍ଥ ଗୁଡ଼ିକୁ ମୃତ୍ତିକାରେ ଉପଲବ୍ଧ କରାଇବାରେ ସହାୟକ ହେଉଥିବା ଅଣୁଜୀବ ପୋଷଣ ମାଇକ୍ରୋବିଏଲ କଲଚରକୁ ଜୈବ ଉର୍ବରକ ବା ବାୟୋ ଫର୍ଟିଲାଇଜର କୁହାଯାଏ। ତ ଦେଖ ଜୈବ ଉର୍ବରକ ବା ବାୟୋ ଫର୍ଟିଲାଇଜର କାହାକୁ କୁହାଯାଏ, ଏଟା କୋଶ୍ଚିନ୍ ଆସେ ନା, ପୋଷକ ପଦାର୍ଥକୁ ଯଦି ମାଟିରେ ଆମେ ଉପଲବ୍ଧ କରାଉଥିବା ଅଣୁଜୀବକୁ ଆମେ ଜୈବ ଉର୍ବରକ କହିବା। ଯେମିତିକି ଆମେ ଉଦାହରଣ ନେଇପାରିବା, ଦେଖ ଲେଖା ହେଇଛି ଅଣୁଜୀବ ମାନଙ୍କ ମଧ୍ୟରୁ ଆଜାକ୍ଟୋବାକ୍ଟର, କ୍ଲୋଷ୍ଟ୍ରିଡିୟମ, କ୍ଲୋଷ୍ଟ୍ରୋଡିୟମ, ରାଇଜୋବିୟମ, ଏଗୁଡ଼ାକ ହେଉଛି ସବୁ କ'ଣ ନା, ଜୈବ ଉର୍ବରକ ବାୟୋ ଫର୍ଟିଲାଇଜର। ଏମାନେ କ'ଣ କରନ୍ତି ନା, ପୋଷକ ପଦାର୍ଥକୁ ମାଟିରେ ଉପଲବ୍ଧ କରାଉଥିବା ଅଣୁଜୀବ, ବୁଝିହେଲା କି, ନା ମାଟିରେ ମିଶାଇ ଦେବେ ଏମାନେ, ତେଣୁ ଏମାନଙ୍କୁ ଜୈବ ଉର୍ବରକ ବୋଲି କୁହାଯାଏ। ତ ଅଣୁଜୀବ ବ୍ୟତୀତ ଅନ୍ୟାନ୍ୟ କେତେକ ଏକକୋଷୀ ଜୀବ, ଅଣୁଜୀବ ଏଇ ଯୋଉ ଅଣୁଜୀବ ଆଜାକ୍ଟୋବାକ୍ଟର, କ୍ଲୋଷ୍ଟ୍ରିଡିୟମ ଆଉ ରାଇଜୋବିୟମ, ଏମାନେ କ'ଣ କରନ୍ତି ନା, ଏମାନେ ହେଉଛି ଜୈବ ଉର୍ବରକ। ଏମାନେ ମାଟିରେ ଉପଲବ୍ଧ କରାଉଥିବା ଯେଉଁ ପୋଷକ ପଦାର୍ଥକୁ ମାନେ ମାଟିରେ ଉପଲବ୍ଧ କରୁଥିବା ଅଣୁଜୀବ। ତ ତା ଛଡ଼ା କେତେକ ଏକକୋଷୀ ଜୀବ ଅଛନ୍ତି, ଯେମିତି ନୀଳହରି ଶୈବାଳ, ହେଲା କି, ବା ସିଆନୋବ୍ୟାକ୍ଟେରିଆ, କେତେକ କବକ ଏବଂ ଏଜେଲା, ହେଲା କି, ଏଜୋଲା, ତାପରେ ଆଦି ବାୟୁମଣ୍ଡଳର ବ୍ୟବକ୍ଷୟକୁ ବିମନିତ କରି ମୃତ୍ତିକାରେ ଜୈବ ଉର୍ବରକ କାର୍ଯ୍ୟ କରନ୍ତି। ତ କେତେକ ଅଣୁଜୀବ ତ ଅଛନ୍ତି ସବୁ କଲେ, ଆଜାକ୍ଟୋବାକ୍ଟର, କ୍ଲୋଷ୍ଟ୍ରିଡିୟମ, ରାଇଜୋବିୟମ, ତା ଛଡ଼ା କେତେକ ଏକକୋଷୀ ଜୀବ ଯେମିତି ନୀଳହରି ଶୈବାଳ ବା ସିଆନୋ ବ୍ୟାକ୍ଟେରିଆ ଏବଂ କେତେକ କବକ, ହେଲା କି, ଏଜୋଲା, ଏମାନେ କ'ଣ କରନ୍ତି ନା, ବାୟୁମଣ୍ଡଳ ସବୁ ଯବକ୍ଷାରଜାନଙ୍କୁ କ'ଣ କରନ୍ତି ନା, ବିବନ୍ଧିତ କରାଇ ମୃତ୍ତିକାରେ ଜୈବ ଉର୍ବରକ ଭାବେ ମାନେ କାର୍ଯ୍ୟ କରନ୍ତି, ବୁଝିହେଲା କି ନାହିଁ। ତ ଆମର ଯେମିତି ଗୋଟେ ହେଉଛି, ହେଲା କି, ତ ମାନେ ଡାଲି ଜାତୀୟ ଖାଦ୍ୟର ତାର ଡାଲିଜାତୀୟ ଖାଦ୍ୟର ଡାଲି ଜାତୀୟ ଶସ୍ୟ ଯୋଉ ତା ତଳେ ଦେଖେ ମାନେ ବ୍ୟବକ୍ଷାଜନ ନିବନ୍ଧନ ପକାଇ ଗଣ୍ଠି ଗୁଡ଼ାକ କ'ଣ କରନ୍ତି ନା, ବିବର୍ଣ୍ଣିତ କରନ୍ତି, ବାୟୁମଣ୍ଡଳ ଯବକ୍ଷାଜନକୁ ବିବର୍ଣ୍ଣିତ କରାଇ ସେ ମୃତ୍ତିକାରେ କ'ଣ କରନ୍ତି, ଜୈବ ଉର୍ବରକ ଭାବେ ମାନେ କାର୍ଯ୍ୟ କରନ୍ତି। ଠିକ ସେହିପରି ବର୍ତ୍ତମାନ କିନ୍ତୁ କ'ଣ କରାଯାଉଛି ନା, ଟିସୁ ପୋଷଣ ପଦ୍ଧତିରେ ଏ ପ୍ରକାର ଅଣୁଜୀବ ଓ ଉଦ୍ଭିଦ ମାନଙ୍କର ଚାଷ କରାଯାଇଛି, ସମସ୍ତ ଚାଷୀମାନଙ୍କ ପାଇଁ ବଜାରରେ ଉପଲବ୍ଧ ହୋଇଛି, ହେଲା କି। ତ ଜାଣିପାରିଲ ନା, ତ କେତେକ ଅଣୁଜୀବ ବ୍ୟତୀତ, ଅଣୁଜୀବ ଆଜାକ୍ଟୋବାକ୍ଟର, କ୍ଲୋଷ୍ଟ୍ରିଡିୟମ, ରାଇଜୋବିୟମ ବ୍ୟତୀତ କେତେକ ଏକକୋଷୀ ଜୀବ ଏବଂ କେତେକ ହେଉଛି ଆମର କବକ, ହେଲା କି, ଏସବୁ ଗୁଡ଼ାକ କ'ଣ, ଏଜଲା, ଏଗୁଡ଼ାକ କ'ଣ କରନ୍ତି ନା, ଯବକ୍ଷାରଜାନକୁ ବିବନ୍ଧିତ କରାଇ ମୃତ୍ତିକାରେ ଜୈବ ଉର୍ବରକ କାର୍ଯ୍ୟ କରନ୍ତି। ତା ସହିତ ଟିସୁ ପୋଷଣ, ହେଲା କି, ଯେଉଁଟାକୁ ଆମେ ଟିସୁ କଲଚର ବୋଲି କହୁଛେ, ତ ଏଇ ପଦ୍ଧତିରେ ମଧ୍ୟ କ'ଣ ହେଉଛି ନା, ଅଣୁଜୀବ ଏବଂ ଉଦ୍ଭିଦ ମାନଙ୍କର ଚାଷ କରାଯାଇ ସମସ୍ତ ଚାଷୀମାନଙ୍କ ପାଇଁ ବଜାରରେ ଉପଲବ୍ଧ କରାଯାଏ।
ହୋଇପାରୁଛି ବା କରାଯାଇପାରୁଛି, ବୁଝିହେଲା କି ନାହିଁ? ତ ଦେଖ ଆଜି ଆମେ ଆଲୋଚନା କଲେ କ'ଣ ନା ପୋଷକର ବ୍ୟବହାର, ସେ ଭିତରେ ଆମେ ଆଲୋଚନା କଲେ ପୋଷକ ବ୍ୟବହାର କାହାକୁ କୁହାଯାଏ, ବା ରାସାୟନିକ ସାର, ଜୈବ ସାର, ଜୈବିକ ସାର କହିଲେ କ'ଣ, ହେଲା କି? ସେ ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କଲେ। ତ ନେକ୍ସଟ ଭିଡ଼ିଓରେ ଆମେ ଜୈବିକ କୃଷି ବିଷୟରେ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓ କଲଚର ବୁଝିପାରିଥିବେ, ଏଠିକୁ ଲାଇକ୍ କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତ ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୁଁ ଭିଡ଼ିଓ ଛାଡ଼ୁ ଛାଡ଼ୁ ତୁମ ପାଖକୁ ଆଗ ନୋଟିଫିକେସନ୍ ପଳେଇବ। ଥ୍ୟାଙ୍କ ୟୁ।